ବାପାଙ୍କର ଯାହା ବି ହବ ବଡ଼ ହବ, ଛୋଟ ହବନି, କାହିଁକି ମୁଁ କେବେ ଛୋଟ କରିବିନି, କାହିଁକି ବାପା ଥିଲେ ବିଗ୍ କ୍ୟାନଭାସ୍, ତାଙ୍କ ସବୁ ଯାହା ବି ହବ ବିଗ୍ ହବ, ଛୋଟ ହବନି। ମୁଁ ବାପାଠୁ ଶିଖିଛି ପଛେ କରିବିନି, ଯଦି କରିବି ଗ୍ରାଉଣ୍ଡ ୱେରେ କରିବି। ଆପଣ ଦେଖୁଥିବେ ମୁଁ 3 ବର୍ଷ ହେଲା କରୁଛି ଗ୍ରାଉଣ୍ଡ ୱେରେ, ଆଉ ଏଇଠି ଗୋଟେ ମୁଁ ଡିକ୍ଲେୟାର କରୁଛି ମୋ ପଛରେ କେହି ନାହାନ୍ତି, ମୁଁ ଏକୁଟିଆ ୱାନ୍ ମ୍ୟାନ୍ ଶୋ, ମୁଁ ଏକୁଟିଆ କରୁଛି, ପ୍ରୁଫ୍ କରୁଛି କ୍ୱାଲିଟି, କାହିଁକିନା ମୁଁ କ୍ୱାଲିଟି ବିଶ୍ୱାସ, ବାପା ବିଶ୍ୱାସ କରୁଥିଲେ କ୍ୱାଲିଟି ଉପରେ, ମୁଁ ବି ବିଶ୍ୱାସ କରୁଛି କ୍ୱାଲିଟି, ତେଣୁ ବାପାଙ୍କୁ ବହୁତ ଲୋକ ଭଲ ପାଆନ୍ତି। ଦେଖନ୍ତୁ ବାପାଙ୍କୁ ସମ୍ମାନ ଜଣାଇବା ପାଇଁ ମାନେ ଯେଉଁମାନେ ଆମ ବ୍ୟାନର କାମ କରୁନାହାନ୍ତି ସେ ଆର୍ଟିଷ୍ଟମାନେ ବି ଆସିଛନ୍ତି, ଫୁଲ୍ ଫିଲ୍ମ ଇଣ୍ଡଷ୍ଟ୍ରି ଏଇଠି ଅଛି, ଓନ୍ଲି ଫର୍ ବାପାଙ୍କୁ ରେସ୍ପେକ୍ଟ ଦେବା ପାଇଁ। ଆମେ କିଏ ବାପାଙ୍କ ପାଇଁ, ବ୍ରଜରାଜ ମୁଭିଜ୍ ଆଣ୍ଡ ବସନ୍ ନାୟକ, ଏଇ ଦିନ ନାଁ ଆମ ରଖିବାର ଅଛି, ମୋର ଏକମାତ୍ର ଉଦ୍ଦେଶ୍ୟ। ଓକେ ଦେଖିବାକୁ କେବେ ଭାବୁନି। ସମସ୍ତଙ୍କୁ ଦେଖିବାକୁ ଗୋଟେ ସୁଯୋଗ ମିଳିଛି।